ମୁଇଁ ମହାରାଷ୍ଟ୍ରରେ ଚାକିରି କରିଛି। ଆର୍ମିରେ ଅଛେ। ନାଇଁ ଆର୍ମି ଇଣ୍ଡିଆନ୍ ଆର୍ମିରେ ଅଛେ। ମୁଇଁ 2016 ପାଇଥିଲି। ସିପାହୀରେ ଅଛେ ମୁଁ ଇହାଦେ। ସିପାହୀର ଡ୍ୟୁଟି ଡେଲି 8 ଘଣ୍ଟା ଦେଉଛେ ଡ୍ୟୁଟି, ଆଉ ସେନ୍ତା କିଛି ନାଇଁ। ଛୁଟିରେ ଆଇଥିଲି ଆଜ୍ଞା। ମୁଇଁ ହେଇଗଲା ନ ଆସବାର, ମୁଇଁ ଇଟା 2 ମାସ ଖଣ୍ଡେ ହେଲାନ। 17 ତାରିଖ ଯିବାର ଥିଲା ମୋର। ମୁଇଁ ଶିକାର କରିନି ଯେ ଆଜ୍ଞା, ମୁଇଁ ମୋର ଆର୍ମି ପିଲା ଗୋଟେ କନିକି ଭେଟ ପଡ଼ିଯାଉଥିନି। 17 ତାରିଖ ଯିବାର ଥିଲା ଯେ ସେ ଆମର ଉପର ଅଫିସରଟେ ଅଛନ୍, ଜେସିଓ ଅଛନ୍, ଅଫିସର ତ ନାଇଁନ ଜେସିଓ ଅଛନ୍, ଯେ ରାସ୍ତାରେ 2 ଜଣ ମୋତେ ଭେଟିଲେ, ଯେ ସେମାନେ କହିଲେ ମୋତେ ଲିଫ୍ଟ ଦିଅ। ମୁଇଁ ଜାଣିଲା ଲୋକେ ଲିଫ୍ଟ ଦେଇଦେନି, ଆଉ ସେମାନେ ଶିକାର କରିଥିଲେ। ବୋଲେ ଯେତେବେଳେ ପୋଲିସ ଆଜ୍ଞାମାନେ ଆସିଲେ ଆମର ବନ ବିଭାଗ ବାଲେ, ସେମାନେ ଭାଗିଗଲେ, ଆଉ ସେ ପର ଜାଗାନେ ସେ ସାମାନଟା ରହିଗଲା ତାଙ୍କର, ଯେନ୍ ଯେନ୍ ଶିକାର କରିଥିଲେ ଠେକୁଆ ଆଉ କ'ଣ। ସେ 2ଟା ପିଲା ପଳେଇ ଗଲେ, ଆଉ ମୁଇଁ ସେ ଗାଡ଼ି ନେ ରହେନି। ମୁଇଁ ନେଇ ଜାନି, ବାକି ଲିଫ୍ଟ ଦେନି ମୁଇଁ ତାହାକୁ, ମୁଇଁ ନେଇ ମାରି ଆଜ୍ଞା। ମୁଇଁ କାଁଥିର୍ ଲାଗି ଶିକାର କରିଯିମି? ମୁଇଁ ତ ଫୌଜି ବାଲାଟେ, ଆର୍ମି ବାଲାଟେ, ମୁଁ କାଁଥିର୍ ଲାଗି ଶିକାର କରିଯିମି ଜଙ୍ଗଲ କି? ନାଇଁ, ମୁଇଁ ସେମାନଙ୍କୁ କହିଲି ଯେ ତମେ ଶିକାର କରୁଛ, ଏଇଟା ତ ଭଲ ନାଇଁ, ସେ ସବୁ ଜାଣିଲେ ଫରେଷ୍ଟ ବାଲେ, ମୋତେ ଗୋଟେ ଦେବ କେଁ, ମୁଇଁ ଜଙ୍ଗଲ ଶିକାର ଦେଖମା ଖାଇ ହୁଏନି। ବୋଇଲେ ସେମାନେ ବୋଇଲେ ଆମେ ପରିଶ୍ରମ କରିକିରି ମାରୁଛୁ, ନି ଦଉଁ ବୋଇଲେ ସେଇଟା, ଆଉ ଶୁକେଇକରି ନେବାର କଥା ତ ସେନ୍ତା କିଛି ନି। ନାଇଁ ନାଇଁ ନାଇଁ, ଉପର ଅଫିସର ମନରୁ କାଁଯେ ମାଂସ ଖାଇବି? ଆରୁ ମୁଇଁ ନେଇ ଜାନି ଆଜ୍ଞା କାଁଥି ମାରିଛନ୍ ସେମାନେ, ଯେ ସେମାନଙ୍କେ କାଣା, ସେମାନେ ବନ୍ଧୁକ ଧରିଥିଲେ ବାକି କୁସଙ୍ଗର କି ଭଦ୍ରାର ହେଇଥିବେ, ମୁଇଁ ନେଇ ଜାନି ସେମାନଙ୍କୁ। ନାଇଁ ଆଜ୍ଞା, ମୁଇଁ କାଁଥିର୍ ଲାଗି ମାରିଯିମି? ମୁଇଁ ଯାତ୍ରା ଦେଖି ଯାଇଥିନି, ଆଉ କର୍କଚି ଆରୁ ସାଙ୍ଗନେ ଭେଟ ପଡ଼ିକିରି ଫେରିକିରି ଆସ୍ମି ବୋଲୁନି। ମୁଇଁ ସେମାନଙ୍କେ ମଜା କଲି, ଦେବ କାଁ ମୋତେ ବୋଲିକିରି, ଯେ ସେମାନେ ନେଇ ଦଉଁ ଆଜ୍ଞା, ଆମେ ମାରିଛୁଁ ପରିଶ୍ରମ କରିକିରି ବୋଇଲି। ସେମାନେ ମୁଇଁ ଭାବିଲି ବନ୍ଧୁକ ଧରିଛନ୍ ମାନେ କେନ୍ ମାଓବାଦୀ କାଣା ହେଇଥିବେ, ବୋଲେ କିଛି କଥାଟେ ପଚାରି ପାର୍ମି, ଆଉ ପଛା ପୋଲିସ୍କେ କହିପାର୍ମି ବୋଲିକିରି ସେମାନଙ୍କେ ଲିଫ୍ଟ ଦେନି ମୁଇଁ। ବାକି ମୁଁ ଫସିଗଲି ବାକି ସେମାନଙ୍କେ ଲିଫ୍ଟ ଦେଇକିରି। ଚାକିରି ତ ମୁଁ କାଣା କର୍ମି କାଣା ନେଇ ଜାନ୍ବାର ଆଜ୍ଞା, ଆଉ ମୋର ୟୁନିଟ୍କେ ଆପଣ ନି ଜଣ, ଆରୁ ନି ଜଣ ଟିକେ ମୁଇଁ କହୁଛେ ରିକ୍ୱେଷ୍ଟ କରିକିରି ଆପଣଙ୍କୁ, ଆରୁ ସେଟା ଏଇଟା ହେବା ଆଜ୍ଞା, ମୋର ଚାକିରି ଉତ୍ସବ ବାଲେ ମୁଇଁ ଫସିଯାଇଛେ ଆଉ ରିକ୍ୱେଷ୍ଟ କରୁଛେ ମୁଇଁ।